ନମସ୍କାର ସମସ୍ତଙ୍କୁ। 4-5 ଦିନ ହେଲା, ଆଗରୁ ଯଦିଓ କିଛି ଗଣମାଧ୍ୟମରେ, କିଛି ପେପରରେ, ସାମାଜିକ ଗଣମାଧ୍ୟମରେ ଦେଖିଥିଲି, ଶୁଣୁଥିଲି ଏବଂ ଏହାର ପୁନରାବୃତ୍ତି ହେଇଛି। ବିଗତ ଦିନରେ ମଧ୍ୟ ଓଡ଼ିଶାବାସୀ, ଭାରତରେ ବିଭିନ୍ନ ଜାଗାରେ ବହୁତ ବଡ଼ ବଡ଼ ଏଇଭଳି କାରନାମା କରୁଥିବା ହସ୍ତିମାନେ ମଧ୍ୟ ଧରା ପଡ଼ିଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ, ଦେଖନ୍ତୁ, ଆମେ ଜନ୍ମ ନେଇଛେ। ସାଇନ୍ସରେ ଯେତେ ଆମେମାନେ ଆଗୁଆ ହେଲେ, ଆଗେଇକି ଗଲେ ମଧ୍ୟ କେଉଁଠି ନା କେଉଁଠି ଆମମାନଙ୍କ ସମସ୍ତଙ୍କ ମନ ଭିତରେ ପୂଜା ପାଠ, ଠାକୁରଙ୍କ କଥା, ବିଶ୍ୱାସ, ଅନ୍ଧବିଶ୍ୱାସ ଅନେକ ଜିନିଷ ଅଛି। ବହୁତ ଲୋକ ଆମ ଭିତରେ ଏ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ପ୍ରତିଦ୍ୱନ୍ଦିତାରେ କିଭଳି ଭାବରେ ଆଗକୁ ଯିବି ବୋଲି ପ୍ରତ୍ୟେକ ଦିନ ଦିବା ରାତ, ମାନେ ରାତିରେ ନୁହେଁ, ଦିନରେ ସ୍ୱପ୍ନ ଦେଖନ୍ତି, ଯାହାର ଫଳସ୍ୱରୂପ ବହୁତ ସମୟରେ ଠକେଇର ଶିକାର ହୁଅନ୍ତି। ମୁଁ କହିବି ଗୋଟିଏ କଥା କି ଏଠି ଲୋକ, ଏଇ ଯେଉଁ ବାବା, ସାଧୁ ବିଭିନ୍ନ ସମୟରେ ବହୁତ ଭଲ ବାଣୀ ଦିଅନ୍ତି, ନୀତିବାଣୀ ଦିଅନ୍ତି, ସମାଜକୁ ସଦାସର୍ବଦା ଗୋଟେ ସୁନ୍ଦର ରାସ୍ତା ଦେଖାନ୍ତି। ଆଜି ଯଦିଓ ଭାରତ ବର୍ଷର ସଂସ୍କୃତି ପରମ୍ପରା ତିଷ୍ଠି ରହିଛି ଆମର ମୁନି ଋଷିମାନଙ୍କ ଲାଗି, ସାଧୁ ସନ୍ଥମାନଙ୍କ ଲାଗି, କିଛି କୁଚକ୍ରି ଯେଉଁମାନେ କେବଳ ପଇସା ରୋଜଗାର କରିବା ପାଇଁ ଚିନ୍ତା କରନ୍ତି, ସଦାବେଳେ ଲୋକମାନଙ୍କୁ ଏକ୍ସପ୍ଲଏଟ୍ କରନ୍ତି, ସେଭଳି ଲୋକମାନଙ୍କର ଠକାମିର ଶିକାର ହେବାର ଯେଉଁ ଲମ୍ବା ଲାଇନ୍, ସେଇଟା ମଧ୍ୟ କମ୍ ନୁହେଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଧର୍ମ ଉପରେ ବିଶ୍ୱାସ ରଖିବା। ଆମେ ଭରସା, ବିଶ୍ୱାସ, ଆସ୍ଥାକୁ କେବେ ଭାଙ୍ଗିବାନି। କିନ୍ତୁ ଏଇ ଯେଉଁ ଭଣ୍ଡ କୁଚକ୍ରି ମାନେ, କିଏ ବାଇଗଣ ଗୋଟେକୁ ଫାର୍ମରୁ ବାହାର କରିକି କହିଲାଣି 700 ଟଙ୍କା ତ କିଏ ଗୋଟେ ବହିର ଦାମ ଅନେକ ଟଙ୍କା, କିଏ କେତେବେଳେ କହିଲାଣି ମୋ ହାତରୁ କ'ଣ ବାହାରୁଛି, କିଏ କହିଲାଣି ମୋ ମଥାରୁ କ'ଣ ବାହାରୁଛି। ଆମେମାନେ ବି ପ୍ରଭୁଙ୍କ ଆଶୀର୍ବାଦରୁ ଆସ୍ଥା ପ୍ରକଟ କରିଛୁ, ଠାକୁରଙ୍କୁ ପୂଜା କରୁଛୁ, ସାଧୁ ସନ୍ଥଙ୍କ ସହିତ ବସିବାର ସୌଭାଗ୍ୟ ମିଳିଛି। କିଛି ତିଳେ ମାତ୍ର, କାଣିଚାଏ ମାତ୍ର ଆମେ ଜାଣିଛୁ କେଉଁଟା ଠିକ୍, କେଉଁଟା ନୁହେଁ। ଆମ ପାଖକୁ ମଧ୍ୟ ଲୋକ ଆସୁଛନ୍ତି, ଆମେ ମଧ୍ୟ ପୂଜା ପାଠ କରୁଛୁ। ଦୟା କରିକି ଲୋକମାନଙ୍କର ଆସ୍ଥା ସହ ଖେଳନ୍ତୁ ନାହିଁ, ବିଶ୍ୱାସ ସହିତ ଖେଳନ୍ତୁ ନାହିଁ। ଲୋକମାନଙ୍କର ଧର୍ମ ଉପରୁ ଭରସା ତୁଟି ଯାଉଛି। ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ଭାଗ୍ୟ, ରାଶିଚକ୍ର ଏସବୁ ଆମ ଜୀବନର ଗୋଟେ ଅବିଚ୍ଛେଦ ଅଙ୍ଗ, କିନ୍ତୁ କର୍ମ କଲେ ତାକୁ ଆମେ ପରିବର୍ତ୍ତନ କରିପାରିବା। ଠାକୁର ପୂଜା କରନ୍ତୁ, ଶିବ ମନ୍ଦିରରେ ଜଳଛାଇ କରନ୍ତୁ, ମାଙ୍କୁ ପୂଜା କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରନ୍ତୁ, ଭଲ ଆଷ୍ଟ୍ରୋଲୋଜରଙ୍କ ସହିତ କଥାବାର୍ତ୍ତା ହେଇ ପ୍ରତିକାର କଥା ଚିନ୍ତା କରନ୍ତୁ। କିନ୍ତୁ ଏଇ ବଦମାସ ହେଉଛନ୍ତି, ଯେଉଁମାନେ ଲୋକମାନଙ୍କର ଭଲ ପାଇବା, ବିଶ୍ୱାସକୁ ଭାଙ୍ଗୁଛନ୍ତି, ସେମାନଙ୍କୁ ବିଶ୍ୱାସ କରନ୍ତୁନି କି ସେଠି ଲମ୍ବା ଲାଇନ୍ କରନ୍ତୁନି ଆଜ୍ଞା। ଆମର କେଡ଼େ ସୁନ୍ଦର ସଂସ୍କୃତି ପରମ୍ପରା, ଆମ ଧର୍ମ କେତେ ସୁନ୍ଦର, ଆମ ପ୍ରଭୁ କାଳିଆ ସାଆନ୍ତ, କାଳିଆ ଠାକୁର କେତେ ସୁନ୍ଦର। ଯେଉଁମାନେ ବି ଏଭଳି ଅନ୍ୟାୟ କରିଛନ୍ତି, ସେମାନେ ଭୋଗିଛନ୍ତି। ଦୟା କରିକି ଆପଣମାନେ ଆମ ଧର୍ମ ସହିତ, ଆମ ଆସ୍ଥା ସହିତ, ଆମ ବିଶ୍ୱାସ ସହିତ, ଲୋକମାନଙ୍କ ଭଲ ପାଇବା ସହିତ, ଲୋକମାନଙ୍କ ଭରସା ସହିତ ଖେଳନ୍ତୁ ନାହିଁ ଧର୍ମ ନାଁରେ। ନମସ୍କାର ଆଜ୍ଞା।